ଆମେ ଯେତେବେଳେ ଶୋଇଥାଉଛୁ ରାତି 3ଟା କେତେବେଳେ ଛାଡ଼ି ଦେଉଛନ୍ତି ପାଣି, ଆଉ କେତେ 2ଟା ତାଙ୍କ ଇଚ୍ଛାରେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛାରେ ବନ୍ଦ କରୁଛନ୍ତି। ଆଉ ଆମେ ଯେତେବେଳେ ଆମ ନିଦ ଭାଙ୍ଗିଲେ ଟାଇମ୍ରେ ସେଇ ଟାଇମ୍ରେ ତାଙ୍କ ପାଣି ବନ୍ଦ କରୁଛନ୍ତି। ହେଲ୍ ମାରିଛି ଅମୃତ ଯୋଜନା, ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା, ଦିନରେ ଖରା ରାତିରେ ଜଳ କଷ୍ଟ, ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ଖରାଦିନ ଆରମ୍ଭରୁ ରାଜଧାନୀରେ ଦେଖାଦେଲାଣି ଜଳ ସମସ୍ୟା। ଗୋଟିଏ ପଟେ ଦିନକୁ ଦିନ ତାପମାତ୍ରା ବୃଦ୍ଧିରେ ରେକର୍ଡ ଭାଙ୍ଗୁଛି ରାଜଧାନୀ ଭୁବନେଶ୍ୱର, ଆଉ ଅନ୍ୟପଟେ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରାଜଧାନୀ ବାସିନ୍ଦା, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀର ଓମ୍ଫେଡ୍ ବସ୍ତି, ରିକ୍ସା କଲୋନୀ ଭଳି ଅନେକ ବସ୍ତି ଅଞ୍ଚଳରେ। ବିଏମ୍ସି ପକ୍ଷରୁ ସହରାଞ୍ଚଳରେ ଅମୃତ ଯୋଜନାରେ ଏହି ବସ୍ତି ଅଞ୍ଚଳର ଘରଗୁଡ଼ିକୁ ପାଣି ପାଇ ବିଛାଉଥିଲେ ମଧ୍ୟ ଲୋକମାନଙ୍କୁ ଠିକ୍ ସମୟରେ ପାଣି ମିଳିପାରୁନାହିଁ, ଫଳରେ ପାଣି ମୁନ୍ଦାଇ ପାଇଁ ଡହଳ ବିକଳ ହେଉଛନ୍ତି ବସ୍ତି ବାସିନ୍ଦା। ଏମିତିକି ଦିନକୁ ଥରେ ମାତ୍ର 2 ଘଣ୍ଟା ଓ ରାତିରେ 3ଟାରୁ ସପ୍ଲାଏ ପାଣି ଆସୁଥିବା ବେଳେ ଦିନଯାକ ପାଣି ଆସୁନାହିଁ, ଫଳରେ ବସ୍ତି ବାସିନ୍ଦାମାନେ ପାଣି ସଂଗ୍ରହ କରିପାରୁନଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଉ ଏବେକୁ ଟିକେ ମେସିନ୍ ନାଗିଲା ଦିନଠୁ ଏବେ 2 ଟାଇମ୍ ପାଣି ଦେଉଛି, ଯେ ଆମ ଏପଟେ କେତେ ଲୋକ ପାଉଛନ୍ତି ପାଣି, କେତେ ବାଟ ପାଉନି ପାଣି, ପାଣି ଉପରକୁ ଉଠୁନି। ଆମର ଖାଲ ଜାଗା ବୋଲି ଏପଟକୁ ଟିକେ ପାଣି ଆସୁଛି, ଉପର ଜାଗା ମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ଖରାଦିନେ ବହୁତ ହଇରାଣ ହେବ, ପାଣି ନଦେବ ବୋଲେ ବହୁତ ହଇରାଣ, ଦେଖିଛାନ୍ତି ନେଇକି ମେଡ଼ିକାଲ ଆଡ଼େ କେଉଁ ବିଲ୍ଡିଂ ମାନଙ୍କୁ ଯାଉ ଯାଉ ବହୁତ ହଇରାଣ, ଯେ ହଁ କହୁଥିବେ ନାଇଁ କହୁଥିବେ ଆମର ମିଟର ଉଠୁଛି ଆମେ ଦେବୁନି, ବାଧ୍ୟ କରିକି ମୁଣ୍ଡିଆ ମାଇଲା ଭଳିଆ କରିବୁ, ଡେକିଚିରେ ନାଖେ ଆଣିକି ଆମେ ହେଇଆକୁ ଚଳିବୁ, ଆଉ ବହୁତ ହଇରାଣ ପାଣି ପାଇଁ, ଯେ ଆଉ ଟିକେ ଅଧିକ ପାଣି ଦେଲେ ଟିକେ ଆଉ ଟିକେ ଭଲ ହୁଅନ୍ତା। ଆଉ ତାପରେ ଆମେ ଏଇଠି ପାଣି ଆଗରୁ ତ ବହୁତ ହଇରାଣ ହେଉଥିଲୁ, ଦିନକୁ ଥରେ ପାଣି ହେଉଥିଲା ଏଇ ସପ୍ଲାଇ ପାଣି, ଏବେ ମିଟର ବସିଲା ଦିନୁ ଆମକୁ 2 ଥର ପାଣି ଯାଉଛି, ଆମର ଯାଇ ହେଇଯାଉଛି। ତାପରେ ଆଗରୁ ବୋରିଂ ପାଇଲେ ଆମେ ଚଳୁଥିଲୁ, ଆଉ ଏଇଖା ପାଣିର ଅସୁବିଧା କ'ଣ, ଆମର ପାଣି ହେଇଯାଉଛି, ସମସ୍ତଙ୍କୁ ତ ହେଉନି ନା ଆମ ବସ୍ତିରେ, ସେଇ ବୋରିଂ ପାଣିକି ସପ୍ଲାଇ ପାଣିକି ଅନେଇବୁ, ନହେଲେ ବୋରିଂ ପାଣି ଟିକେ ସଜାଡ଼ିବେ ଯଦି ଖାଇବୁ। ଆଉ ଏମିତିକି ଦିନ ତମାମ ପାଣି ଆସୁନଥିବାରୁ ବସ୍ତି ବାସିନ୍ଦାମାନେ ଦୈନନ୍ଦିନ କାର୍ଯ୍ୟ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଜଳ ଯୋଗାଣ ନେଇ ଘର ଆଗରେ ମିଟର ଲାଗିଥିବା ବେଳେ ପାଣି ଅନୁଯାୟୀ ବସ୍ତି ବାସିନ୍ଦାମାନେ ବିଲ୍ ଠିକ୍ ଭାବେ ପୈଠ କରୁଛନ୍ତି, ତେଣୁ ଏସବୁ ପରେ ବି ବିଏମ୍ସି କର୍ତ୍ତୃପକ୍ଷ ଦିନବେଳେ ପାଣି ଯୋଗାଇ ଦେବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏନେଇ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିଏମ୍ସି କର୍ତ୍ତୃପକ୍ଷକୁ ଜଣାଇଲେ ମଧ୍ୟ କେହି ଏହି ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେବେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବସ୍ତି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। 4ଟାରୁ ଉଠିବୁ ବୋଇଲେ ମିଳୁଛି, ନ ଉଠିଲେ ମିଳୁନି, 6ଟା ବେଳକୁ ବନ୍ଦ ହେଇଯାଉଛି। ଆଉ ଆମେ ଯେତେବେଳେ ଶୋଇଥାଉଛୁ ରାତି 3ଟା କେତେବେଳେ ଛାଡ଼ି ଦେଉଛନ୍ତି ପାଣି, ଆଉ କେତେ 2ଟା ତାଙ୍କ ଇଚ୍ଛାରେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛାରେ ବନ୍ଦ କରୁଛନ୍ତି। ଆଉ ଆମେ ଯେତେବେଳେ ଆମ ନିଦ ଭାଙ୍ଗିଲେ ଟାଇମ୍ରେ ସେଇ ଟାଇମ୍ରେ ତାଙ୍କ ପାଣି ବନ୍ଦ କରୁଛନ୍ତି, ଆମ ପାଣି ପ୍ରବଳ ଅସୁବିଧା ହେଉଛି, କିନ୍ତୁ ପାଣି ବି 40-45 ମିନିଟ୍ରେ ଛାଡ଼ୁଛନ୍ତି। ଯେଉଁ ରାତି ଅଧରେ ପାଣି ଛାଡ଼ୁଛନ୍ତି ଏଇଟା ଭୁଲ କଥା, ରାତି ଅଧରେ ପାଣି ଛାଡ଼ିବା ଦରକାର ନୁହଁ। ମୁଁ କହିଲେ 6ଟା ବେଳେ ପାଣି ଛାଡ଼ିଲେ ଠିକ୍, ସମସ୍ତେ ଡ୍ୟୁ ଟାଇମ୍ ସେଟେଲମେଣ୍ଟ ହେଇଯିବ, ସେ ଆଉ କରିବୁ କ'ଣ, ଯାହା ସରକାର ଯାହା ଚାହିଁବେ, ଯଦି ଆମ ସେଇ ଠିକ୍ ସମୟରେ ପାଣି ଯୋଗାଇ ପାରିବେ, ଠିକ୍ ସମୟରେ ଇଏ କରିବେ, ଆମେ ଖୁସି ହେବୁ, ଠିକ୍ ନହେଲେ ଆମେ ତ ଅସୁବିଧା ପଡ଼ୁନା। ସହରାଞ୍ଚଳରେ ଜଳ ଯୋଗାଣ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ରାଜ୍ୟର ରାଜଧାନୀରେ ଏଭଳି ଜଳ ସମସ୍ୟା ଏହି ଯୋଜନାର ବାସ୍ତବତାକୁ ପଦାରେ ପକାଇଛି। ତେବେ ରାଜଧାନୀର ବସ୍ତି ଅଞ୍ଚଳରେ ଲାଗି ରହିଥିବା ଏଭଳି ଜଳ ସମସ୍ୟା କେବେ ଦୂର ହେଉଛି ଦେଖିବାକୁ ବାକି ରହିଲା। ଗ୍ରୀଷ୍ମ ଆରମ୍ଭରୁ ବସ୍ତି ବାସିନ୍ଦାମାନେ ପାଣି ପାଇଁ ହେଲେଣି ଛଟପଟ, ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି ସେମାନଙ୍କ ସମସ୍ୟାର ସମାଧାନ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ସେମାନଙ୍କ ସମସ୍ୟାର ସମାଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।